ବିଜେଡିର ନାରୀ ନେତ୍ରୀ ମାନେ ଆସିଗଲେ ସୋସିଆଲ ମିଡ଼ିଆରେ ବସିଗଲେ, କହିଦେଲେ, ଚିତ୍କାର କଲେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ କେସ୍ରେ କ'ଣ ପାଇଁ ବିଜେଡିର ପୂର୍ବତନ ବିଧାୟକ ଆଉ ବ୍ରହ୍ମପୁରର ଜିଲ୍ଲା ସଭାପତି ଅଛନ୍ତି କି ଆମର ବିକ୍ରମ ପଣ୍ଡାକୁ ତୁମେ କ'ଣ ପାଇଁକା ଗିରଫ କରିଛ, ଆମକୁ କ'ଣ ପାଇଁ ଜଣାଇଲେ। ଆମର ଜଣେ ସେ ଜିଲ୍ଲା ସଭାପତି, ତୁମର ସେ ଜିଲ୍ଲା ସଭାପତି ହେଇପାରନ୍ତି, କିନ୍ତୁ ପୀତବାସ ପଣ୍ଡାଙ୍କର ମୁଖ୍ୟ ଆରୋପ ଯେ 50 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଓଡ଼ିଶା ପୁଲିସ ଏ କଥା କହିକି ତାଙ୍କୁ ଆରେଷ୍ଟ କରିଛି। ତାପରେ ମଧ୍ୟ ତୁମେ ଗୋଟେ ଦୋଷୀକି ବଞ୍ଚାଇବା ପାଇଁକା ଆସିକିରି ଚିତ୍କାର କରିବ ତ ଓଡ଼ିଶାବାସୀ କ'ଣ ଭାବିବେ? ତୁମେ ଖୁନି ଆସାମୀକି ମାନେ ପ୍ରଶ୍ରୟ ଦେଉଥିବା ଦଳ ନିହାତି ଭାବରେ, ତା ନୁହେଁ ତ ଆଉ କ'ଣ। ଯେଉଁ ଟାଇମ୍ରେ ତୁମର ବିଜେଡ଼ିର ପ୍ରତାପ ଜେନାଙ୍କ ଉପରେ ଟ୍ରିପଲ ମର୍ଡର କେସ୍ ଚାଲିଥିଲା, ସେଇ ଟାଇମ୍ରେ ବିଜେଡ଼ି ସରକାର ଥିଲା, ସେ ଥିଲେ ଆଇନ ମିନିଷ୍ଟର। ତାଙ୍କୁ କ'ଣ ପାଇଁକା କେଉଁ ଗ୍ରାଉଣ୍ଡରେ ଖସେଇ ନିଆଥିଲା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋଠୁ ଅଧିକା ମହାଙ୍ଗାବାସୀ କହିବେ ସେତେବେଳେ କ'ଣ ପାଇଁକା ବିଜେଡ଼ି ନୀରବ ଥିଲା, ଏବେ କ'ଣ ପାଇଁକା ଆସି ଚିତ୍କାର କରୁଛି। ତମେ କଲେ ଲୀଳା, ଆଉ ଯିଏ କରିବ କିଳା। ଓଡ଼ିଶା ପୋଲିସର ହାତ ଖୋଲୁନି, ଚଞ୍ଚୁ ଖୋଲୁନି। ଓଡ଼ିଶା ପୋଲିସ କି ଯାହା ବିଜୟ ବେଲା କହିବେ ସେୟା ହେଉଛି। ଏବେ ତମେ ଚିତ୍କାର କରୁଛ, ସେତେବେଳେ ତମ ଷ୍ଟାଇଲରେ କାମ ହେଉଥିଲା ଠିକ୍ ଥିଲା। ତେଣୁକରି ଓଡ଼ିଶା ପୋଲିସ ଏବେ ହାତ ବାନ୍ଧେ ନାହିଁ କି ଅଯୋଗ୍ୟ ପଣେ ମାଇବ ଶୋଇ ଯେଉଁଠି। ତେଣୁକରି ଏ କଥାଟା ହେଉଛି ସେଇ ଟାଇପ୍ର। ତମେ ଆଉ ଘାସ ଘୋଡ଼ା ଉଠିବନି ନା ଘାସ ଖାଇବନି। ତେଣୁକରି ତମେ ଜନସାଧାରଣଙ୍କୁ ଆଉ ବିଭ୍ରାଟ କରି ତଥ୍ୟ ଦିଏନି। ଯେତିକି କେଳେଙ୍କାରୀ କରିଛ ଏବେ ଧରା ପଡ଼ୁଛ, ପୋଲିସ ସେଥିରେ ବନ୍ଧା ହେଉଛ। ସେତେବେଳେ ପୋଲିସ ବାନ୍ଧି ପାରୁନଥିଲା, ଏବେ ବାନ୍ଧୁଛି, ସେଥିପାଇଁ ତୁମକୁ କଷ୍ଟ ହେଉଛି ନା କ'ଣ କହୁଛ ଭାଇମାନେ? ରହିଲି ଭାଇମାନେ, ଜୟ ଶ୍ରୀରାମ।